शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शोभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णु भवभयहरं सर्वलोकैकनाथं। कार्तिक महात्म्य द्वितीय अध्याय। श्रीकृष्ण उवाच एबे गो सत्यभामा शुण तुमर प्रिय टुपुण शुणिबाकु श्रद्धा तोहर शुण पंचक व्रत सार द्वितीय इतिहास बाणी शुण गो नारी शिरोमणि पूर्वे गो द्वापर जुगरे पश्चिमे उडंग देशरे गोमेधा नामरे पर्वत गोमती नदी तहि स्थित सेहि नदी पूर्व तटरे बट वृक्ष अछि सेठारे अनेक नर नारी जाति स्नान सेठारे करती गंगा गोमती विद्यमान अनेक देशु आसी जन सेठारे स्नान दान आदि नित्य करती यथा विधि विशेषे कार्तिक मासरे स्नान करती सर्वनरे शुण गो सत्या मन देई से वृक्षे थांती पक्षी दुई वृक्षरे बसा करी थांती आनंदे दुई जन जाती से पक्षी थाई बास करी संगते थाई निज नारी स्नान समस्ते करती वृक्षरे थाई से देखती दिवसे से वृक्ष चलती चारि दिगरे से भ्रमती आपना आहार भुंजती रात्रे से वृक्षे चलती एमंते केते दिन गला पक्षिणी गर्भ पूजिला से वृक्षे डिंब प्रसविला पक्षिणी ता जगी रहिला चारि गोटा जे डिंब तही केतेक दिनरे फुटाई चारि कन्या हेले ताकर दुहे से दियंती आहार देखी आनंद पक्षी होती दिनकू दिन से बढ़ती नाम जे देले चारिंकर रणी बणी घंटिया बर सानर गोकालिका नाम एमंते बढ़ते उत्तम ए रूपे चारि भग्नी हेले बट वृक्षरे से रहिले तारि दुहिता संगे घेनी नित्य चरंती पति पत्नी संध्या होइले से वृक्षरे रात्रे बसंती आनंदरे एमंते किछि दिनांतरे से दुई पक्षी वृद्ध हेले पवन प्रखर बहिले सेठारे दुई पक्षी मले विशेषे कार्तिक मासरे अनेक व्रती से देखिले पंचक व्रत देखिथिले से दुई पक्षी स्वर्गे गले चारि कन्या तांकर थिले ता देखी अनेक कांदिले एबे आम्भଙ୍କୁ के पाଳିବ एकथा कल हे दैव
ଅନେକ ରୋଦନ ସେ କଲେ, ସେ ବୃକ୍ଷ କୋଟରେ ରହିଲେ। ଆହାର 10 ଦିଗେ ଯାନ୍ତି, ଭୁଞ୍ଜି ସେ ବୃକ୍ଷରେ ରହନ୍ତି। ଏମନ୍ତେ କେତେ ଦିନ ଗଲା, ଶୁଣ ସେ ପକ୍ଷୀଙ୍କର ଲୀଳା। କାର୍ତ୍ତିକ ମାସ ହେଲା ଯହୁଁ, ଅନେକ ଲୋକେ ଆସି ତହୁଁ। ସ୍ନାନ କରନ୍ତି ନଦୀ ତଟେ, ପକ୍ଷୀଏ ଦେଖନ୍ତି ସେ ବଟେ। ପଞ୍ଚକ ଏକାଦଶୀ ହେଲା, ସେଦିନ ବ୍ରତ ଯେ ପଡ଼ିଲା। ଅନେକ ଋଷି ନାରୀ ଆସି, ସ୍ନାନ କରନ୍ତି ଜଳେ ପଶି। ସ୍ନାନ ତର୍ପଣ ଆଦି ସାରି, ପୂଜା କରିବା କାହିଁ ହରି। ଏମନ୍ତ ମନେ ବିଚାରିଲେ, ସେ ବଟ ମୂଳେ ପୀଠ କଲେ। ମଣ୍ଡଣି କଲେ ସେହିଠାର, ବାଲୁକା ପୂଜିଲେ ତତ୍ପର। ଗନ୍ଧ ପୁଷ୍ପ ଧୂପ ଦୀପାଦି, ନୈବେଦ୍ୟ ଯେତେ ପୂଜା ବିଧି। ମୁଗ ନଡ଼ିଆ ଖଣ୍ଡ ଦେଇ, ଦୁଗ୍ଧ ଜଳେ ଅର୍ଘ୍ୟ ଦେଇ। ବନ୍ଦନ କରି ପୂଜା ଶେଷେ, ପ୍ରଦୀପ ଜାଳନ୍ତି ହରଷେ। ଶୁଣି କରନ୍ତି ଗୀତ ଗାଇ, ଶଙ୍ଖ ଶବଦେ ପୁରେ ମହି। ଆନନ୍ଦେ ଦୁଇ ବାହୁ ତୋଳି, ନାଚନ୍ତି ଦେଇ ହୁଳହୁଳି। ଚାରି ପକ୍ଷୀଏ ବୃକ୍ଷେ ବସି, ଦେଖିଣ ବୋଲନ୍ତି ପ୍ରଶଂସି। ବଡ଼ କହଇ ଭଗ୍ନୀମାନ, ଶୁଣଲୋ ମୋହର ବଚନ। ଆମ୍ଭେମାନେ ଯେ ପକ୍ଷୀ ହେଲୁ, ଧର୍ମ ଧର୍ମ ନ ଜାଣିଲୁ। ମୁଖ ହସ୍ତ ଆମ୍ଭର ନାହିଁ, ଧର୍ମ ଅର୍ଜନ ହେବ କାହିଁ। ବିଧାତା ଥଣ୍ଟ ପକ୍ଷୀ ଦେଲା, ଏ ଘେନି ଉଦର ପୂରିଲା। ଦେଖ ଏ ଋଷି ସ୍ତ୍ରୀମାନେ, ଦେବତା ପୂଜନ୍ତି ଯତନେ। ସ୍ନାନ ପୂଜନ ଆଦି କଲେ, ଅନେକ ପୁଣ୍ୟ ଏ ଅର୍ଜିଲେ। କହଇ ଶୁଣ ମୋ ବିଚାର, ପଞ୍ଚକ ମନ କରି କର। ଏ ବ୍ରତ ସାର ହେଲା ଯେଣୁ, ଏମାନେ କରୁଛନ୍ତି ତେଣୁ। କୀଟ ପତଙ୍ଗ ଯେ ଆମିଷ, ନ ଜାଣି କେବେ ନିରାମିଷ। ଏ ସର୍ବ ଭକ୍ଷଣେ ଭ୍ରମିଲୁ, ଶେଷେ କି ହେବ ନ ଜାଣିଲୁ। ଏବେ ମୋହର ବୋଲ ମାନ, ବ୍ରତ କରିବା 5 ଦିନ। ଏହାଙ୍କ ପୂଜା ଅବଶେଷ, ଚାରିହେଁ କରିବା ଯେ ଗ୍ରାସ। ଏ ବୃକ୍ଷେ 5 ଦିନ ଥିବା, ଏହାଙ୍କ ପୂଜା ଗୋ ଦେଖିବା। ନରେ ନ ଆସୁ ପ୍ରାତଃ କାଳେ, ସ୍ନାନ କରିବା ଯାଇ ଜଳେ। ଏମନ୍ତେ ବିଚାର ମୋହର, କହ ଗୋ କି ବାଞ୍ଛା ତୁମ୍ଭର। ତା ଶୁଣି ବଣି ଘଣ୍ଟି କହେ, ବ୍ରତ ଗୋ କରିବା ଚାରିହେଁ। ବିଅର୍ଥେ ପକ୍ଷୀ ଜନ୍ମ ହେଲୁ, ଆପଣା ହିତ ନ ଜାଣିଲୁ। ପୁଣ୍ୟ ନ ଜାଣିଲୁ ଚାରିହେଁ, ତା ଶୁଣି ଗୋକାଳିକା କହେ। ମୋତେ ଉପବାସ ନ ସହେ, ପେଟ ମୋ ପୋଡ଼ଇ କ୍ଷୁଧାଏ। ବିଶେଷେ କାର୍ତ୍ତିକ ହୋଇଲା, ଜଳ ସବୁଠାରୁ ଶୁଖିଲା। ଆହାର ମିଳିବ ଅନେକ, ଖାଇ ହୋଇ ବାହୁଶୁକ। ତୁମ୍ଭେ ଗୋପାର ବ୍ରତ କରି, ବଳ ତ ନହିବ ମୋ
ଆପଣା ହାର ଭଖିଲା। ସେ ତିନି ଭଗ୍ନୀ ବଟେ ବସି ସାନ ଯେ ତହୁଁ ଗଲା ଖସି। ସେ ତିନି ଭଗ୍ନୀ ଶୁଦ୍ଧ ମନେ ବ୍ରତ କରିବାକୁ ଯତନେ। ସମସ୍ତେ ଏକ ମନ କରି ବ୍ରତର ପୂଜାକୁ ବିଚାରି ଏକ ମନରେ ଦୃଷ୍ଟି କଲେ। ନାରୀ ଯେ ପୂଜା ସାରିଗଲେ ତିନିହେ ବୃକ୍ଷ ଓହ୍ଲାଇଲେ। ପୂଜା ସ୍ଥାନରେ ଯେ ମିଳିଲେ ସେଠାରେ ପଡ଼ିଥିଲା ଯାହା ଭକ୍ଷଣ କଲେ ଯାଇ ତାହା। ମୁଗ ନଡ଼ିଆ ଅର୍ଘ୍ୟ ଦୁଧ ଖାଇଣ ଚିତ୍ତ କଲେ ବୋଧ। ଖୁଣ୍ଟିଣ ସମସ୍ତେ ଖାଇଲେ ବୃକ୍ଷରେ ଯାଇ ବସିଲେ। ତେଣୁ ଗୋକାଳିକା ଅଇଲା ରାତ୍ରରେ ଏକତ୍ରେ ରହିଲା। ଏମନ୍ତେ 5 ଦିନ ଯାଏ ସଙ୍ଗରେ ରହିଲେ ଚାରିହେଁ। ତିନିହେଁ ବ୍ରତ କରିଥାନ୍ତି ଭକ୍ତିରେ ପୂଜା ସେ ଦେଖନ୍ତି। ସ୍ନାନ କଲେ 5 ଦିନ ପଞ୍ଚକ ହୋଇଲା ସମ୍ପୂର୍ଣ୍ଣ। ଯେ ଦିନେ ଉଯାପନ କରି ଏକତ୍ରେ ମିଳି ସର୍ବନାରୀ। ପୂଜା ବିଧି ସମସ୍ତ କଲେ ଅର୍ଘ୍ୟ ଦେଇ କଥା ଶୁଣିଲେ। ଶେଷେ ବ୍ରାହ୍ମଣ ଭୁଞ୍ଜାଇଲେ ଆପଣା ପାରଣା ସେ କଲେ। ତା ଦେଖି ତିନି ପକ୍ଷୀ ଯାଇ ବିପ୍ରଙ୍କ ଉଚ୍ଛିଷ୍ଟ ସେ ଖାଇ। ପାରଣା ହୋଇଲା ଭାବିଲେ ବୃକ୍ଷ ଉପରେ ସେ ରହିଲେ। ଏମନ୍ତ କିଛି ଦିନ ଗଲେ 4 ଭଗ୍ନୀ ସେ ବଟେ ଥିଲେ। ପ୍ରଚଣ୍ଡ ପବନ ବହିଲା ସେ ବୃକ୍ଷ ଡାଳ ଭାଙ୍ଗିଗଲା। ଡାଳ ପଡ଼ନ୍ତେ ମଲେ 4 ଯମଦୂତେ ଯେ ନେଲେ ଧରି। ଚିତ୍ରଗୁପ୍ତ କହେ ସମନ ବିଚାରି କହ ପାପ ପୁଣ୍ୟ। ଚିତ୍ରଗୁପ୍ତ କହେ ବଚନ ଏ ତିନି ପକ୍ଷୀ କଲେ ପୁଣ୍ୟ। ପଞ୍ଚକ ବ୍ରତ ଏହୁ କଲେ ସଂସାର ସାଗର ତରିଲେ। ସେ ବିଷ୍ଣୁ ବ୍ରତ ମହାପୁଣ୍ୟ ବିନା ବୈକୁଣ୍ଠେ ନାହିଁ ସ୍ଥାନ। ଏହାଙ୍କୁ ରଥରେ ବସାଇ ବୈକୁଣ୍ଠକୁ ଦିଅ ପଠାଇ। କନିଷ୍ଠ ଭଗ୍ନୀ ଏହାଙ୍କର ପୁଣ୍ୟରେ ଲେଶ ନାହିଁ ତାର। ଗଙ୍ଗା ତଟରେ ବୃକ୍ଷେ ବାସ ବ୍ରତୀଏ ଦେଖିଛି ଅଶେଷ। ଏହାଙ୍କ ସଙ୍ଗେ ସଙ୍ଗ କଲା ତେଣୁ ଏ ପୁଣ୍ୟ ଭାଗୀ ହେଲା। ମଳିନ ବେଶେ ସଙ୍ଗେ ନିଅ 4ଙ୍କୁ ବେଗେ ଘେନି ଯାଅ। ଉଛୁର ନକର ହେରାଏ ତୋତେ କୋପିବେ ଦେବରାଏ। ଏକଥା ଜନ୍ତୁପତି ଶୁଣି 4ଙ୍କି ସ୍ନେହ କଲେ ପୁଣି। ସଭିଙ୍କୁ ରଥରେ ବସାଇ ଅନେକ ଆଭରଣ ଦେଇ ଅନେକ ଦ୍ରବ୍ୟ ଭୁଞ୍ଜା କଲେ। ବୈକୁଣ୍ଠପୁରକୁ ପେଶିଲେ ପକ୍ଷୀଙ୍କି ଦେଖି ଭଗବାନ ଆପଣା କଲେ ଆଲିଙ୍ଗନ। କହନ୍ତି ଶୁଣ ପକ୍ଷୀମାନେ ପଞ୍ଚକ କଲ ଯେ ବିଧାନେ। ସେ ବ୍ରତ ସମ ନାହିଁ ବ୍ରତ ତା କରି ହୋଇଲ ମୁକତ। ଏବେ ବୈକୁଣ୍ଠପୁରେ ଥାଅ
ଅନେକ ଭୋଗ ତୁମ୍ଭେ ପାଅ। ତୁମ୍ଭର ଭଗ୍ନୀ ହୁସାନ ଆମିଷ କଲା ଯେ ଭୋଜନ। ନରକ ଯୋଗ୍ୟ ହୋଇଲା ଯେଣୁ ଯେ ତୁମ୍ଭ ସଙ୍ଗେ ଥିଲା। ଏହାକୁ କରିଦେଲେ ଦୂର ଅଭିମାନ ହେବ ତୁମ୍ଭର। ତୁମ୍ଭର ସଙ୍ଗେ ଯେଣୁ ଥିଲା ତେଣୁ ଏ ପୁଣ୍ୟ ଯେ ଲଭିଲା। ଗୋବିନ୍ଦ ଏମନ୍ତ ବୋଇଲେ ବିଚିତ୍ର ଗୃହ ତାଙ୍କୁ ଦେଲେ। ଅନେକ ଭୋଗମାନ କରି ତହିଁ ରହିଲେ ଯୁଗଚାରୀ। ତାହାଙ୍କ ପୁଣ୍ୟ ଶେଷ ଦେଖି ମର୍ତ୍ତ୍ୟେ ପେଶିଲେ ପଦ୍ମ ଆଖି। ବିଶୁଦ୍ଧ ସୂର୍ଯ୍ୟ କୂଳେ ଖ୍ୟାତ ରାଜକୁଳରେ ହେଲେ ଜାତ। ସୁବାହୁ ନାମେ ଥିଲା ରାଜା ସୁଖେ ପାଳଇ ଜନ ପ୍ରଜା। ଅଯୋଧ୍ୟାପୁରେ ରାଜଧାନୀ କରିଣ ପାଳଇ ଅବନୀ। ତାରା ଯେ ଚନ୍ଦ୍ରକଳା ନାମ ଚାରିହେଁ ତା ଗର୍ଭେ ଜନମ। ଆପଣା ପୁଣ୍ୟ ଜାତି ସ୍ମରି ରୂପରେ ଯେହ୍ନେ ଅପସରି। ଜ୍ୟେଷ୍ଠ ଯେ ତିନି କନ୍ୟା ତାର ରୂପକୁ ନାହିଁ ପଟାନ୍ତର। ତିନିହେଁ ଅଟନ୍ତି ବିବେକ ସାନ ଅଟଇ ଗୋକାଳିକ। ଅତ୍ୟନ୍ତ ସୁନ୍ଦର ସେହି ଏହାଙ୍କ ସଙ୍ଗେ ନର ହୋଇ। କୁସିତ ରୂପ ଦେଖି ତାର ରାଗେ ଭାଳଇ ତା ମନର। କୁସିତ କୁରୂପ ଆଚାର ଦେଖି କ୍ରୋଧିତ ନୃପବର। ମୋତେ ବା କି ବୋଲିବେ ରାଏ ଏ ଘେନି ତାହାକୁ ଲୁଚାଏ। ଏମନ୍ତେ କିଛି ଦିନ ଗଲା କନ୍ୟାଙ୍କ ବିଭା କାଳ ହେଲା। ରାଜପୁତ୍ରମାନଙ୍କୁ ଆଣି ପ୍ରଦାନ କଲେ ନୃପମଣି। ତିନି କନ୍ୟାଙ୍କୁ ତିନି ବରେ ବିଭା କଲେ ବେଦ ବିଧିରେ। ଅନେକ ଯୌତୁକ ଦେଲେ ଗଜ ସ୍ୱାଦି ଦାସୀ ତୁଲେ। ମେଲାଣି ଦେଲେ କନ୍ୟା ବର ଗଲେ ସେ ଯେ ଯାହା ମନ୍ଦିର। ସାନ ଗୋକାଳିକା ରହିଲା ଏକ ଦିନେ ପିତା ଦେଖିଲା। ରାଣୀଙ୍କୁ ରାଜା ପଚାରଇ ଏ ନାରୀ କାହାର ଅଟଇ। ରାଣୀ ଯେ ସଲ୍ଲଜିତା ହୋଇ ରାଜାର ଆଗରେ କହଇ। ଏ ସାନ କୁମାରୀ ଆମ୍ଭର ଲୁଚାଇ ରଖିଥିଲି ଘର। କୁସିତ ରୂପ ଯେ ହାରି ତୁମ୍ଭର ଭୟେ ଲୁଚାଇଲି। ଏ ଦୋଷ ମୋର କ୍ଷମା କର ଏ କନ୍ୟା ଅଟଇ ତୁମ୍ଭର। ରାଣୀ ବଚନ ରାଜା ଶୁଣି ଅଧବଦନେ ମନେ ପୁଣି। ସୂର୍ଯ୍ୟ ବଂଶରେ ରାଜା ଆମ୍ଭେ କଳଙ୍କ ଲଗାଇଲ ତୁମ୍ଭେ। ଏବେ ଗୋ କି ବୁଦ୍ଧି କରିବା କାଲିରେ ଯାହାକୁ ଦେଖିବା। ପ୍ରଭାତୁ ଉଠିବାର ବେଳେ ଦାଣ୍ଡ ଦୁଆରେ ଯିବା ମିଳେ। ଏ କନ୍ୟା ତାକୁ ଦେବି ଦାନ ସତ୍ୟମ ହେଲା ଏ ବଚନ। ଏମନ୍ତ ପାହିଲା ଯେ ନିଶି ଭିକ୍ଷାର୍ଥେ ବୃଦ୍ଧ ବିପ୍ରେ ଆସି। ରାଜାର ସିଂହ ଦ୍ୱାରେ ଆସି ଅରୁଣୋଦୟ ଅଛି ବସି। ରାଜାର ନିଦ୍ରା ଭଗ୍ନ ହେଲା
ସିଂହଦ୍ୱାରରେ ବିଜେ କଲା। ଦେଖିଲେ ବିପ୍ର ବସିଛନ୍ତି, ଆପଣା ବାକ୍ୟ ପ୍ରଶଂସନ୍ତି। ବୋଇଲେ ବିପ୍ରେ କନ୍ୟା ଦେବି, ଆପଣା ସତ୍ୟକୁ ପାଳିବି। ଏମନ୍ତେ ମନେ ବିଚାରିଲା, ପାତ୍ର ମନ୍ତ୍ରୀଙ୍କୁ ସେ କହିଲା। ଏ କନ୍ୟା ବିପ୍ରେ ଦେବା ଦାନ, ବିଭା ସାମଗ୍ରୀ ବେଗେ ଆଣ। ସେ କନ୍ୟା ବିପ୍ରେ ବିଭା କଲେ, ନୂତନ ଗୃହ ତୋଳାଇଲେ। ଦୂରେ ନିବାସ କରିଦେଲେ, ବର କନ୍ୟାଙ୍କୁ ରଖାଇଲେ। ଏମନ୍ତେ କିଛି ଦିନ ଗଲା, ତାହାର ପୁତ୍ର ପୁତ୍ରୀ ହେଲା। ରାଣୀ ଯେ ମନେ ବିଚାରିଲେ, ଚାରି କନ୍ୟାଙ୍କୁ ଅଣାଇଲେ। ସେମାନେ ପୁତ୍ର କନ୍ୟା ଘେନି, ଭେଟିଲେ ଆଶୀଣ ଜନନୀ। ବାଦ୍ୟ ଯେ ଶଙ୍ଖନାଦ ସ୍ୱରେ, ମିଳିଲେ ଆସି ପିତା ଘରେ। ଏମନ୍ତେ ତିନି କନ୍ୟା ଆସି, ରାଜାର ଭୁବନେ ପ୍ରବେଶୀ। ସାନ ଯେ ଗୋକାଳିକା ଥିଲା, ଦାସୀ ଯେ ଆଣିବାକୁ ଗଲା। ତା ପୁତ୍ର କନ୍ୟା ଦାସୀ ଘେନି, ନିଜେ ସେ ଅଇଲା କାମିନୀ। ଖିଡ଼ିକି ବାଟରେ ଗମଇ, ରାଣୀ ଛାମୁରେ ହେଲା ଯାଇ। ଭଗ୍ନୀଙ୍କ ପାଶକୁ ନ ଗଲା, ହାଣ୍ଡିଶାଳରେ ସେ ମିଳିଲା। ରାନ୍ଧିବା ଠାରୁ ବାଛି ନେଇ, ଆମିଷାଦି ଭକ୍ଷଇ ସେଇ। ରାତ୍ରେ ଶୋଇ ଭୂମି ସ୍ଥଳେ, ନ ରହେ ଭଗ୍ନୀଙ୍କର ମେଳେ। କେବେ ସଙ୍ଗେ ସେ ନ ଲୋଡ଼େ, ରାଣୀ ଏକତ୍ୱ କରି ଲୋଡ଼େ। ସେମାନଙ୍କୁ ଦେଖି ଚଞ୍ଚଳ, ରାଣୀ ଯେ ମନରେ ବ୍ୟାକୁଳ। ତିନିଙ୍କ ଦାସ ଦାସୀ ସର୍ବେ, ଆଜ୍ଞାରେ ଖଟିଥାନ୍ତି ଭାବେ। ପଲଙ୍କୁ ନ ଉଠନ୍ତି ସେଇ, ଦାସୀ ଯେ ସୁବେଶ କରଇ। ରୂପରେ କି ଦେବା ଉପମା, ସ୍ୱର୍ଗେ ଯେ ସନେ ତିଳୋତ୍ତମା। ନାନାଦି ଆଭରଣ କାଏ, ଗଳାରେ ଚାପ ସରି ଶୋହେ। ପୁତ୍ର ଦୁହିତା ତିନିଙ୍କର, ଦିଶନ୍ତି ଅତି ମନୋହର। ସେମାନେ ସୌଭାଗୀ ହେବାରେ, ରାଣୀ ଯେ ଭାବଇ ମନରେ। ମୋ ଠାରୁ ଚାରି ହେଲେ ଜନ୍ମ, ସାନର ହେଲା ମନ୍ଦ କର୍ମ। ସାନ ଝିଅକୁ କହେ ଯାଇ, କୁମାରୀ ଶୁଣ ମନ ଦେଇ। ତୋ ବଡ଼ ଭଗ୍ନୀମାନଙ୍କର, ଚକ୍ଷୁରେ ଦେଖୁଛ ବେଭାର। ତୁହି ଅଭାଗୀ ମନ୍ଦ ହେଲୁ, ଗୁହାଳ କଣରେ ଶୋଇଲୁ। ଭଲ ସାମଗ୍ରୀ ନ ରୁଚଇ, ଭୂମିରେ ଥାଉ ନିତ୍ୟେ ଶୋଇ। ତୁ ଏବେ ମୋର ବୋଲ କର, ଜ୍ୟେଷ୍ଠ ଯେ ତିନି ଭଗ୍ନୀ ତୋର। ତାହାଙ୍କ ଆଚରଣେ ଥିବୁ, ସୁପାତି ପଲଙ୍କେ ଶୋଇବୁ। ଏମନ୍ତ ବଚନ କହିଲା, ତାକୁ କନ୍ୟାଙ୍କ ଠାକୁ ନେଲା। ଦାସୀ ଧରିଣ ତାକୁ ନିଏ, ଦେଖିଣ ହସନ୍ତି ଭଗ୍ନୀଏ। ଏକ ଉପରେ ଏକ ପଡ଼ି, ହସିଣ ଯାନ୍ତି ଗଡ଼ା ଗଡ଼ି। ତା ଦେଖି ରାଣୀ କ୍ରୋଧ ଚିତେ, କାନ୍ଦିଣ କହଇ ବିରକ୍ତେ। ତୁମ୍ଭେ ତ ସୌଭାଗୀ ହେଲ, ଏ ମନ୍ଦ ହେଲାକୁ ହସିଲ।
ମୋ କର୍ମେ ମନ୍ତ ହୋଇଲା, ମୋ ଗର୍ଭେ ଯେହୁ ଜନ୍ମ ହେଲା। ହୀନ ଆଚାର ଦେଖି ନେତ୍ରେ, ହସିଲ ତୁମ୍ଭେ ଯେ ସମସ୍ତେ। ତା ଶୁଣି କହେ ବଡ଼ ସୁତା, କ୍ରୋଧ ନ କର ଆହେ ମାତା। କହଇ ସାନ ଝିଅ ଗୁଣ, ମାତା ଗୋ ମନ ଦେଇ ଶୁଣ। ଏ ଚାରି ଭଗ୍ନୀ ଏକାନ୍ତରେ, ହୋଇଛୁ ଜନ୍ମ ଜନ୍ମାନ୍ତରେ। ଗତ ଜନ୍ମ ଏ ଜନ୍ମ ଯାଏ, ଏହି ସ୍ୱଭାବେ ସେହୁ ଥାଏ। ଉଦର ପୁରାଇ ଖାଇବ, କହିଲେ ଋଷି ସେ ବସିବ। ସାକ୍ଷାତେ ସେ କଥା ଦେଖିଲୁ, ପୂର୍ବରୁ କଥାଏ ହସିଲୁ। ଆମ୍ଭର ପୂର୍ବର ପ୍ରାକ୍ତନେ, ଜନ୍ମିଲୁ ତୁମ୍ଭର ଭୁବନେ। ପୂର୍ବ ପୁଣ୍ୟ ଥିଲା ଆମ୍ଭର, ତେଣୁ ହୋଇଲୁ ଜାତି ସ୍ମର। ଏ କଥା ମିଥ୍ୟା ଯେବେ କହ, ନୂତନ ଚାରି ହାଣ୍ଡି ଦିଅ। ଢାଙ୍କୁଣୀ ଚାରି ସରା ଦେବ, ପୂର୍ବର କଥା ଗୋ ଦେଖିବ। ଆଶ୍ଚର୍ଯ୍ୟ କଥା ତାର ଶୁଣି, ନୂତନ ଚାରି ହାଣ୍ଡି ଆଣି। ସରା ଯେ ଚାରି ଗୋଟି ଦେଲେ, କନ୍ୟାଙ୍କ ଆଗରେ ରଖିଲେ। ଚାରି ଭଗ୍ନୀ ମୁଖ ଧୋଇଲେ, ହାଣ୍ଡିରେ କୁଳି ପକାଇଲେ। ମୁଖ ହସ୍ତ ସେ ପଖାଳିଲେ, ହାଣ୍ଡିରେ ସରା ଘୋଡ଼ାଇଲେ। ଜାଗର ଜାଳି ଗବ୍ୟ କୃତେ, ରଖିଲେ ନେଇଣ ଗୁପତେ। ନିର୍ଜନ ସ୍ଥାନରେ ରଖିଲେ, ପ୍ରଭାତୁ ଠିଣ ଦେଖିଲେ। ବୋଲନ୍ତି ଆସି ଦେଖ ମାତ, ମିଥ୍ୟା ଅଟଇ କିବା ସତ୍ୟ। ପୂର୍ବ ଜନ୍ମର ଏ ବାରତା, ଦେଖିଣ ନ କରିବ ଚିନ୍ତା। ଆମ୍ଭର ପୂର୍ବ ପାପ ପୁଣ୍ୟ, ହାଣ୍ଡିରେ ଦେଖ ଗୋ ବହନ। ସରା କାଢ଼ିଲେ ରାଣୀ ଯାଇ, ଗୋଟିଏ ଗୋଟିଏ ଦେଖଇ। ବଡ଼ ଯେ ତିନି ଭଗ୍ନୀଙ୍କର, ଦେଖିଲେ ହାଣ୍ଡିର ଭିତର। କଦଳୀ ମୁଗ ନାରିକେଳ, ତହିଁରେ ଅଛଇ ସକଳ। ହାଣ୍ଡିକେ ସରାକୁ କାଢ଼ିଲେ, ରାଣୀ ତା ନୟନେ ଦେଖିଲେ। ମିନକିଟାଦି କୁଜି ଗେଣ୍ଡା, ତହିଁରେ ଛନ୍ତି ଗଣ୍ଡା ଗଣ୍ଡା। ଅପୂର୍ବ କିବା କଥା ଏହି, ରାଣୀ ଝିଅଙ୍କୁ ପଚାରଇ। ଏଥିରେ କି ବୃତ୍ତାନ୍ତ କହ, ମନରୁ ଯାଉ ମୋ ସନ୍ଦେହ। ତା ଶୁଣି ବଡ଼ ଝିଅ କହେ, ପୂର୍ବ ବୃତ୍ତାନ୍ତ ଶୁଣ ମାଏ। ପକ୍ଷୀ ଜନ୍ମର ଯେଉଁ ରୀତି, ରାଣୀ ଗର୍ଭରେ ଉତ୍ପତ୍ତି। ମୂଳରୁ ବୁଝାଇ କହିଲେ, ଶୁଣି ରାଣୀ ଆଶ୍ଚର୍ଯ୍ୟ ହେଲେ। ବୋଲନ୍ତି ଶୁଣ କନ୍ୟା ସର୍ବ, ଏହାର କି ଗତି ହୋଇବ। ତା ଶୁଣି ବଡ଼ କହେ ବାଣୀ, ପଞ୍ଚକ ବ୍ରତ ପରିମାଣି। ଯାଇ କରୁ ଗଙ୍ଗା ତୀରେ, 5 ଦିନ ଯେ ନିରାହାରେ। ଗଙ୍ଗାରେ ପରଲୋକ ହେବ, ତେଣୁ ଏ ସୁଗତି ଲଭିବ। ଆମ୍ଭେ ଗୋ ପ୍ରତି ସମ୍ବତ୍ସରେ, ପଞ୍ଚକ କରୁଛୁ ବିଧିରେ। ବିଶେଷେ ଗୋ କି ଗତି ହେବ, ଯାହା କରିବେ ବାସୁଦେବ। କନ୍ୟାଙ୍କ ଏ ଚରିତ ମାନ, ରାଜେ ଶୁଣିଲେ ସର୍ବଜନ। ପଞ୍ଚକ ବ୍ରତ ସର୍ବେ କଲେ,
ସେ ପୁନେ ବୈକୁଣ୍ଠ ଲଭିଲେ। ସେ ରାଜ କନ୍ୟା ତିନି ଜ୍ୟେଷ୍ଠ, ପଞ୍ଚକ ବ୍ରତ କଲେ ଇଷ୍ଟ। ମାତା ପିତାଙ୍କୁ ଆଦି କରି, ସର୍ବେ ହୋଇଲେ ବ୍ରତାଚାରୀ। ଅକ୍ଷୟ ବୈକୁଣ୍ଠକୁ ଗଲେ, ପରମ ପଦ ସେ ଲଭିଲେ। ସାନ ଯେ ଗୋକାଳିକା ଥିଲା, ଭଗ୍ନୀ ଉପଦେଶ ଶୁଣିଲା। ସ୍ୱାମୀ ପୁତ୍ରକୁ ସେ ଛାଡ଼ିଣ, ଗଙ୍ଗାକୁ ଚଳିଲା ଆପଣ। ସେଠାରେ ପଞ୍ଚକ ସେ କଲା, ପ୍ରଭୁଙ୍କୁ ବିନୟ ହୋଇଲା। ସେ ଗଙ୍ଗାରେ ପ୍ରାଣ ଦେଲା, ରଥରେ ବୈକୁଣ୍ଠ ଗଲା। ଅନେକ ଭୋଗ ତହିଁ କଲା, ପୁଣି ପୃଥ୍ୱୀରେ ଜନ୍ମ ହେଲା। ରାଇ କନ୍ୟା ଯେ ନାମ ତାର, ବଲ୍ଲଭୀ ହୋଇଲା ମୋହର। ଶ୍ରୀ ବିଷ୍ଣୁ ବ୍ରତର ମହିମା, ଶୁଣ ଗୋ ଦେବୀ ସତ୍ୟଭାମା। ସୁତ ଶୌନକଙ୍କୁ କହିଲେ, ଶୁଣି ଆଶ୍ଚର୍ଯ୍ୟ ସର୍ବେ ହେଲେ। ପଦ୍ମ ପୁରାଣରୁ ଏ ଉକ୍ତ, ସଂସ୍କୃତ ଅର୍ଥେ ହେଲା ଗୀତ। ଶ୍ରୀ ନରସିଂହ ବିପ୍ର କହେ, ପଞ୍ଚକ ଦ୍ୱିତୀୟ କଥାଏ। ସୁଜନ ମନ ଦେଇ ଶୁଣ, ସଂସାରୁ ହେବ ଉଦ୍ଧାରଣ। 236 ଏ ପଦ, ସମସ୍ତ ଜନଙ୍କୁ ମୋକ୍ଷଦ। ଇତି ଶ୍ରୀ ପଦ୍ମପୁରାଣେ ପୂର୍ବଖଣ୍ଡେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ରାଇ ଜନ୍ମ କଥନେ ଦ୍ୱିତୀୟ ପଞ୍ଚକେ ନାମ ଦ୍ୱିତୀୟ ଅଧ୍ୟାୟ। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ ହରେ। ଗୋବିନ୍ଦ ହରେ ଗୋପାଳ ହରେ, ନଟନାଗର କାହ୍ନା ଶ୍ୟାମ